ଆଜିର ଡିଜିଟାଲ ଯୁଗରେ ପ୍ରତିଟି କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି। ସଂଗଠନ ଏବଂ ପ୍ରଶାସନିକ କାର୍ଯ୍ୟଧାରାକୁ ଆହୁରି ସ୍ମାର୍ଟ ତଥା ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ କର୍ମଶାଳା। ଡିଜିଟାଲ ଗଣମାଧ୍ୟମ ଓ ସୋସିଆଲ ମିଡିଆର ସଠିକ୍ ବ୍ୟବହାର ଉପରେ ଏହି କର୍ମଶାଳାରେ ବ୍ୟାପକ ପ୍ରଶିକ୍ଷଣ ଦିଆଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଜି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସ୍ପେଶାଲ କର୍ମଶାଳାରେ ଅନେକ ବରିଷ୍ଠ ନେତୃବୃନ୍ଦ ଏବଂ ଟେକ୍ନିକାଲ ଏକ୍ସପର୍ଟମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ସୋସିଆଲ ମିଡିଆ ସଂଯୋଜକ ଶ୍ରୀ ଉମାକାନ୍ତ ପଟ୍ଟନାୟକ। ସେ ନିଜ ବକ୍ତବ୍ୟରେ ଡିଜିଟାଲ ପ୍ଲାଟଫର୍ମର ମହତ୍ତ୍ୱ ଏବଂ ଏହାର ସକାରାତ୍ମକ ପ୍ରଭାବ ଉପରେ ବିସ୍ତୃତ ମାର୍ଗଦର୍ଶନ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ସୁଖଦେବ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଅଗରୁ ମହାନ୍ତ ଏବଂ ସାଧାରଣ ସମ୍ପାଦିକା ଯଶସ୍ୱିନୀ ବଳ ପ୍ରମୁଖ ଯୋଗଦେଇ କର୍ମଶାଳାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅତ୍ୟାଧୁନିକ କର୍ମଶାଳାରେ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ମଣ୍ଡଳ ସଭାପତି ଏବଂ ମଣ୍ଡଳ ପ୍ରଭାରୀମାନଙ୍କୁ ବିଶେଷ ଭାବେ ପ୍ରଶିକ୍ଷିତ କରାଯାଇଛି। ଡିଜିଟାଲ ପ୍ରକ୍ରିୟାକୁ ବୈଷୟିକ ସ୍ତରରେ ସୁଦୃଢ଼ କରିବା ପାଇଁ ଜିଲ୍ଲା ଆଇଟି ସଂଯୋଜକ ଜେମ୍ସ ମେହାନ ଏବଂ ଜିଲ୍ଲା ମିଡିଆ ସଂଯୋଜକ ବ୍ରଜକିଶୋର ପ୍ରମୁଖ ଉପସ୍ଥିତ ରହି ସୋସିଆଲ ମିଡିଆ ତୁଲ୍ୟ ପ୍ଲାଟଫର୍ମଗୁଡ଼ିକର ବ୍ୟବହାର ଓ ଡାଟା ମ୍ୟାନେଜମେଣ୍ଟ ଉପରେ ସମସ୍ତଙ୍କୁ ସରଳ ଉପାୟରେ ବୁଝାଇଥିଲେ। ନୂତନ ଜ୍ଞାନକୌଶଳର ଉପଯୋଗ ଦ୍ୱାରା କାର୍ଯ୍ୟଦକ୍ଷତା କିଭଳି ଦ୍ୱିଗୁଣିତ ହେବ ସେ ନେଇ ଏଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଡିଜିଟାଲ ସାକ୍ଷରତା ଏବଂ ପ୍ରଯୁକ୍ତି ବିଦ୍ୟାର ଏହି ମହାସଙ୍ଗମ ଆଗାମୀ ଦିନରେ ପ୍ରତିଟି କାର୍ଯ୍ୟକାରିଣୀକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାରେ ବେଶ୍ ସହାୟକ ହେବ। ତେବେ ଡିଜିଟାଲ ଲର୍ଣ୍ଣିଂ ଏବଂ ସ୍ମାର୍ଟ କାର୍ଯ୍ୟଶାଳାର ଏହି ଅଭିନବ ପ୍ରୟାସ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଭଳି ସକାରାତ୍ମକ ଏବଂ ବିକାଶମୂଳକ ଖବର ପାଇଁ ଭିଡିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫଲୋ କରନ୍ତୁ। ବ୍ୟୁରୋ ରିପୋର୍ଟ ସବୁଜ ନ୍ୟୁଜ।